ସମ୍ଭବତଃ ଜୀବନର ଶେଷ ନିର୍ବାଚନ ଲଢ଼ିପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ କଳାହାଣ୍ଡି ଭବାନୀପାଟଣାରେ ଆୟୋଜିତ ସାଧାରଣ ସଭାରେ ସେ ଏମିତି କିଛି ଘୋଷଣା କରିଛନ୍ତି। କହିଛନ୍ତି ଏଥର କ୍ଷମତାକୁ ଆସିଲେ ନିଜ ଅଞ୍ଚଳ ପାଇଁ ଅନେକ କିଛି କରିପାରିବେ ଚର୍ଚ୍ଚା ହେଉଛି। ଭକ୍ତ ଦାସ ଏଥର ନର୍ଲା ବିଧାନସଭା ଉପରେ ଫୋକସ୍ କରିଛନ୍ତି। କଳାହାଣ୍ଡି ଲୋକସଭା ନୁହେଁ ନର୍ଲା ବିଧାନସଭା ଆସନକୁ ଫୋକସ୍ ଚର୍ଚ୍ଚା ପରେ ରାଜନୈତିକ ଚର୍ଚ୍ଚା ସରଗରମ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଆଠଟି ରାଜ୍ୟର କଂଗ୍ରେସ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ମନୋନୀତ ହୋଇଛନ୍ତି। ଗତକାଲି ସେ କଳାହାଣ୍ଡିରେ ପହଞ୍ଚିବା ପରେ ତାଙ୍କୁ ଭବାନୀପାଟଣା ସହରରେ କଂଗ୍ରେସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭକ୍ତ ଦାସ କହିଛନ୍ତି ଯେ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ବିକାଶ ପାଇଁ 272 କୋଟି ଟଙ୍କା କଂଗ୍ରେସ ଅମଳରେ ଦିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ନୂଆପଡ଼ା, ଖଡ଼ିଆଳ, ଭବାନୀପାଟଣା, ଧର୍ମଗଡ଼ରେ 4ଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଇଛି। ସବୁ ଗାଁକୁ ପିଚୁ ଓ କଂକ୍ରିଟ ରାସ୍ତା ସହ ବିଜୁଳି ସଂଯୋଗ କରାଯାଇଛି ବୋଲି କହିଛନ୍ତି ଭକ୍ତ ଦାସ। 2009ରେ ଶେଷ ଥର ପାଇଁ ସେ କଂଗ୍ରେସ ଟିକେଟ୍ରୁ କଳାହାଣ୍ଡି ଆସନରୁ ଜିତିଥିଲେ। ସବୁ ପ୍ୟାର ଦିଆ, ସବୁ ସମ୍ମାନ ଦିଆ, ସବୁ ଇଜ୍ଜତ ଦିଆ, ଅର୍ ଜନତନ୍ତ୍ରକୁ ଲୋକତନ୍ତ୍ରକୁ ହମନେ ସମ୍ମାନ ଦିଆ, ସମ୍ମାନ ଦିଆ। ଆପ ଜିତ କରେଗେ, ହାର କେ ବି କରତେ ରହେ ହେଁ, ଅର୍ ଅଗଲା ଚୁନାଓ ମେ କରେଗେ, ଚୁନାଓ ଜିତେଗେ ତୋ ଭରପୁର କରେଗେ। ଯୋ ଭି ଲୋକଙ୍କ ଅପେକ୍ଷା ହେ, ଯୋ ଭି ଲୋକଙ୍କ ଉମିଦ ହେ, ଉସେ କଇ ଗୁଣା ଜ୍ୟାଦା କାମ ଆଗେ ହମକୁ କରନା ହେ। ଅର୍ ଏ ସମୟ ଆୟା ହେ କି ଲଗଭଗ ମେରା ତ ଆଖିର ସମୟ ହେ। ଇସ୍ ବାର ମୁଝେ ଅଗର ସତ୍ତା ମିଲତା ହେ ତୋ ମେଁ ଜୋ ଚାହୁଁଗା ଓ କରଦେ ସକତା ହୁଁ। ଲେକିନ ଆପକା ଆଶୀର୍ବାଦ ଚାହିଏ, ସହଯୋଗ ଚାହିଏ, ହମାରେ କାର୍ଯ୍ୟକର୍ତ୍ତା ସାଥିଓଙ୍କ ମନୋବଲ ଚାହିଏ, ସହଯୋଗ ଚାହିଏ, ସବୁ ଲୋକ ମିଲକେ କାମ କରେ। ଆପକା ସୁନାବେଡ଼ି ଏରିଆ ମେ ଜବ ମେଁ ଏମପି ଥା 2014 କେ ଅନ୍ଦର ଜିତନା ଜୟରାମ ରମେଶ ଜୀକୁ ଲାୟା, ଜିତନା ପଇସା ଉସ ଏରିଆକୁ ଦିଆଗିଆ ଲଗଭଗ 272 କରୋଡ଼ ରୁପିଆ। ଏ ପୁରା କ୍ଷେତ୍ର କା ବିକାଶ ପାଇଁ ଯେଉଁ ଯୋଜନାଏ ହୁଏ, ନୟାପଡ଼ା ମେଁ ଆପକା ସୁପର ସ୍ପେଶାଲିଟି ହସ୍ପିଟାଲ ବି ହମନେ କିଆ। ମେଁ ତୋ ସିଏମ ତ ଖାଲି ଉଦ୍ଘାଟନ କରନା ହେ, ମେଁ ତୋ ଉନକେ ସାମନେ କହା। ଆପକା ସେଣ୍ଟ୍ରାଲ ସ୍କୁଲ ଯହାଁ ପର ହମନେ କିଆ, ଜବ କଇ ଜିଲ୍ଲୋ ମେଁ ଏକ ଏକ ହେ, ହମାରେ ସଂସଦୀୟ କ୍ଷେତ୍ର ମେଁ 4 ହେ। ମେଁ ଏକ ଭବାନୀପାଟଣା ମେଁ ଥା, ହମନେ ନୂଆପଡ଼ା ମେଁ ଜବ କିଆ ତୋ ଲୋକ ବୋଲେ ଧର୍ମଗଡ଼ ମେଁ କରୋ, ଲୋକ ବୋଲେ ଖଡ଼ିଆଲ ମେଁ କରୋ, ତୁ ଖଡ଼ିଆଲ ଧର୍ମଗଡ଼ ମେଁ ବି କିଆ। ଆଉ ଉସ ସମୟ କିତନା ପ୍ରଧାନମନ୍ତ୍ରୀ ସଡ଼କ ଗାଁ ମେଁ ହୁଆ ହେ ଆପ ଲୋକ ୟାଦ କର ସକତେ ହେଁ। ହମନେ ଯୋ ଆପ୍ରୁଭ କିଆ ଥା ସାରା ପ୍ରଧାନମନ୍ତ୍ରୀ ସଡ଼କ ଲଗଭଗ 3,500-4,000 କିଲୋମିଟର କା ହମନେ ଜୟରାମ ରମେଶ ଜୀ କେ ସମୟ ମେଁ ଆପ୍ରୁଭ କରି ଦିଆ ଥା, ଯୋ ବାଦ ମେଁ ବି ହୋନେ ଲଗେ, କ୍ୟୁକା ସବ ଗାଁ ମେଁ ତ ବିଜଲି ହମାରେ ସମୟ ମେଁ ଲଗା ଥା। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।